ଚୁପ୍ ରହୁଥିବା ଲୋକକୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ଭଦ୍ରାମୀ ଜାଣିଛନ୍ତି ବୋଲି ଚୁପ୍ ରୁହନ୍ତି, କାରଣ ସେମାନେ ବି ତାଙ୍କ ପରିବାରଠୁ ଏହି ଶିକ୍ଷା ପାଇଛନ୍ତି। ମୋତେ ଘୃଣା ସେତେବେଳେ କରିବ ଯେବେ ମୋ ବିଷୟରେ ସବୁ କିଛି ଜାଣିଥିବ, ଅନ୍ୟ କାହାଠୁ ଶୁଣିକି ନୁହେଁ। ଜୀବନରେ ଆସିଥିବା ସବୁ ବାଧାକୁ ଜୟ କରିହୁଏ ଯଦି ଭଲ ପାଇଥିବା ଲୋକଟି ପାଖରେ ଥାଏ। ତମକୁ ଯିଏ ଖରାପ କହୁଛି ସେଥିପାଇଁ ଅଧିକା ମନ ଦୁଃଖ କରିବାର ନାହିଁ। ଆଉ ତମକୁ ଯଦି କିଏ ଭଲ ବି କହୁଛି ଅଧିକା ଖୁସି ବି ହୁଅନ୍ତୁନି, କାହିଁକିନା କୋଇଲାକୁ ଯେତେ ମାଜିଲେ ସେ କେବେ ସୁନା ହେଇପାରିବନି। ସତରେ ଗୋଟିଏ ଝିଅ ଜୀବନ ବହୁତ ଦୁଃଖ। କ'ଣ ପାଇଁ ଜାଣିଛନ୍ତି? ଏ ସ୍ୱାର୍ଥପର ଦୁନିଆରେ ଝିଅକୁ କେହି ବି ନିଜର ଭାବନ୍ତିନି। ବାପା ମା କହିବେ ତୁ ବା ପର ଘରକୁ ଯିବୁ, ଶାଶୁ ଶ୍ୱଶୁର କହିବେ ତୁ ବା ପର ଘରର ଝିଅ, ଆଉ ସ୍ୱାମୀ ତ ପ୍ରତି କଥାରେ ହିଁ ଖୁଣ୍ଟି ଦିଏ। ତୁ ପରା ଝିଅ, ଆଉ ତୁ କ'ଣ କହିବୁ? ସତରେ ଝିଅ ଜୀବନ ଏତେ କଷ୍ଟ, ଯାହା ଜୀବନରେ ବିତେ ସେ ହିଁ ସବୁ କିଛି ଜାଣେ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ସ୍ୱପ୍ନକୁ ନିଜ ଭବିଷ୍ୟତ ଉପରେ ଛାଡ଼ିଦେବା ହେଉଛି ସବୁଠୁ ବଡ଼ ପାପ।